କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି ପୋଟାଙ୍ଗୀ ବ୍ଲକର ତିନୋଟି ପଞ୍ଚାୟତରେ ଆନ୍ଧ୍ରପ୍ରଦେଶ ସରପଞ୍ଚ ନିର୍ବାଚନ ନାମାଙ୍କନ ଆରମ୍ଭ କରିଦେଇଥିବା ବେଳେ କୋରାପୁଟ ଜିଲ୍ଲା ପ୍ରଶାସନ ପାଖେ ନାହିଁ ଖବର କୋଟିଆ ଅଞ୍ଚଳର ତଳ ଗଞ୍ଜେଇ ପଦ ପଟୁ ସିଲେରୀ ଏବଂ ପଗୁନ ସିଲେରୀ ନିଜ ହାତକୁ ନେଇଛି ଆନ୍ଧ୍ର ସରକାର ଏବେ କୋଟିଆ ପଞ୍ଚାୟତ ଅନ୍ତର୍ଭୁକ୍ତ ଥିବା ତିନି ଗାଁକୁ ଆନ୍ଧ୍ରରେ ଥିବା ସାଲୁରୁ ବ୍ଲକରେ ଅନ୍ତର୍ଭୁକ୍ତ କରାଯାଇଥିବା ଆନ୍ଧ୍ରପ୍ରଦେଶର ନୋଟିଫିକେସନ୍ ତାଲିକା ରହିଛି ଯେଉଁଥିରେ ଗଞ୍ଜେଇ ପଦକୁ ଗଞ୍ଜେଇ ବାଦ୍ରା

કોરાપુટ પ્રસાસણ પાખે કિવળી ખબર નહી તાહાહી બડા પ્રશ્ણ બાજે સ્રુષ્ટી કરે છે